ସାର୍ ଆପଣଙ୍କର ପରିଚୟ ଦେଇକରି କହିବେ ପୌଷ ପୂର୍ଣ୍ଣିମା ମହିମା ମଠ ଆପଣ ତୁରେକେଲା ସମ୍ବନ୍ଧରେ ଟିକେ। ଗୁରୁ ବ୍ରହ୍ମ ମହିମା ଅଲେଖ ମହାପ୍ରଭୁ ମଙ୍ଗଳ କରନ୍ତୁ ମହିମା। ମୁଁ ହେଉଛି ଅବଧୂତ ଗୋକୁଳାନନ୍ଦ ବାବା। ସର୍ବପ୍ରଥମେ 2013ରେ ଗ୍ରାମକୁ ଆସିଲି। ଏ ଜାଗାରେ କୌଣସି କିଛି ନଥିଲା, ଯାହାର ଅଲିଆ ଆବର୍ଜନା ଗାଁ ଲୋକେ ଅଲିଆ ଆବର୍ଜନା ପକାଉଥିଲେ। ତାପରେ ଆସିଲି, ତାପରେ ଏ ଗାଁରେ ଭକ୍ତ କେତେ ଜଣ ବାହାରିଲେ। ତାପରେ ଏ ଜାଗାରେ ଗୋଟେ ଆଶ୍ରମ କଲେ ଭଲ ହେତା ବୋଲିକରି କହିଲେ ଯେନ୍ ଭକ୍ତମାନେ। ତାପରେ ମୋତେ ବି ଶ୍ରଦ୍ଧା ଲାଗଲା ଏ ଜାଗା ଦେଇକରି। ଏଠାରେ ଆମେ ଗୋଟେ ଛୋଟ ଟୁଙ୍ଗି ଗୋଟେ ଆରମ୍ଭ କଲୁ ଡେଲି ଖୁଟା ଗାଡ଼ି କରି। ତାପରେ ଗାଁ ବାଲେଙ୍କର ସାହାଯ୍ୟ ଅନୁକ୍ରମେ ଏଠାରେ 2018ରେ ପହଲା କରି ଯାତ୍ରା ଆରମ୍ଭଟା କଲୁ। ତାପରେ ଏନେ ରହୁ ଗାଁ ବାଲେଙ୍କର ଅନୁଦାନ ଇଆଡ଼େ ସିଆଡ଼େ ଭକ୍ତମାନଙ୍କର ଅନୁଦାନ ନେଇକରି ଗୋଟେ ଘର ନିର୍ମାଣ କଲୁ। ତାପରେ ଏମିତି ଇଆଡ଼େ ସିଆଡ଼େ କିଛି ସରକାରୀ ଅନୁଦାନ କରି ଏଇଟା ମଠ ତିଆରି କଲୁ। ତାପରେ ସରକାରର ଅନୁଦାନ କିଛି ଗୋଟେ ଅନୁଦାନ ହେଇଛି ବୋଲ ତ ଯେ ନଛର ବାକି କିଛି ନେଇ ହାତରୁ ଯାହା କିଛି ଖର୍ଚ୍ଚା କରି ମଠଟା ଚଲେଇଛନ୍। ଆରୁ ଏନେ ଅନେକ ଲୋକ ଆସୁଛନ୍, ଯାତ୍ରା ହଉଛେ, ଗାଁ ବାଲେ ବି ସବୁ ସହଯୋଗ କରୁଛନ୍। କିନ୍ତୁ ସରକାର କେତେ ବର୍ଷ ଏ ବର୍ଷ ସାଙ୍ଗେ କେତେ ବର୍ଷ ଏ ବର୍ଷ ସହିତ ଏଇଟା 5 ବର୍ଷ ହେବ। କେତେ ଦିନ ଧରି ଏ ବର୍ଷ ବି ପ୍ରତିବର୍ଷ ବୋଲି କେତେ ଦିନ ମାନେ ଘୃତାହୁତି ଯଜ୍ଞ ନାମ ଯଜ୍ଞ ହେବ ସାର୍? 7 ଦିନ ଖଣ୍ଡେ। ଆଜ୍ଞା। ମୋ ନାଁ ହେଉଛି କ୍ଷୀରଧର ଭାଇ, ଗ୍ରାମ ହେଉଛି ତୁରେକେଲା, ଆଉ ମୁଁ ସମ୍ପାଦକ। ବର୍ତ୍ତମାନ ପରିଚାଳକ ସମ୍ପାଦକ ହିସାବରେ କାମ କରୁଛି। ତ ସହିତ ଆମର ଇ ଅଲେଖ ପରମ ବ୍ରହ୍ମ ମହିମା ମଠ ହେଉଛି ଆମର ଦୀର୍ଘ 5 ବର୍ଷ ହେଲା ଆମର ଏଇ କାର୍ଯ୍ୟକ୍ରମଟା ଚାଲିଅଛି। ଏଇଟା ପଞ୍ଚମ ବ୍ରହ୍ମଧ୍ୱନି। ଏଇ ବ୍ରହ୍ମଧ୍ୱନିରେ ଆଜି ଅଞ୍ଚଳ ବିକାଶ ପାଇଁ, ଉନ୍ନତି ପାଇଁ ହଜାର ଭକ୍ତ ଆଜି ଦର୍ଶନ କରିବା ପାଇଁ ଅଲେଖ ମଠକୁ ଆସୁଛନ୍ତି। ଆଉ ଏହାର ବିକଶିତ ପାଇଁ ଆମର ବାବା ଅନେକ ପ୍ରକାର ଦୀକ୍ଷା କରି ଅଞ୍ଚଳ ମଠକୁ ଉନ୍ନତି କରିବା ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଚଲିଛନ୍। ଆଉ ହଜାର ଭକ୍ତ ଆସି ଏନେ ଆଜି ପୌଷ ପୂର୍ଣ୍ଣିମା ମେଲାରେ ଦର୍ଶନ କରିବା ପାଇଁ ଆସୁଛନ୍। ଆଉ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଆମେ ମୀନା ବଜାର, ତ ସହିତ ଅନେକ ପ୍ରକାର ନାଟକ, କୀର୍ତ୍ତନ, ଗୀତ, ବାଦ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ, ସବୁ ପ୍ରକାର ଦୋକାନ ବଜାର। ପ୍ରତିବର୍ଷ କେତେ ଦିନ ଚାଲିଛି ମେଲାଟା? କେତେ ଦିନ ଆମର ମେଲାଟା ହେଉଛି ଆମର 1 ସପ୍ତାହ ପର୍ଯ୍ୟନ୍ତ ଆମର ମେଲା ହିଁ ଚାଲୁଛି। କେତେ ଦୂରିଆରୁ କେତେ ଭକ୍ତମାନେ ଆସନ୍? ଆମର ଅଞ୍ଚଳ ଯାହା ବି କହିବି ଆଜି ଯାହା ବୁଡ଼ର ଅଞ୍ଚଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାର ବୁଡ଼ର ଅଞ୍ଚଳ, ଏ ଅଞ୍ଚଳ ସବୁ 3ଟା ଜିଲ୍ଲାର ଲୋକ ପ୍ରାୟ ଅଧିକାଂଶ ଭକ୍ତ ଆମର ଏ ପରମ ବ୍ରହ୍ମ ମଠକୁ ଆସୁଛନ୍। ଅନେକ ରାତି ଢେର ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। ମନୋରଞ୍ଜନ ପାଇଁ କେମିତି ବ୍ୟବସ୍ଥା କାଣା ହେସି? ସବୁ ପ୍ରକାର ବ୍ୟବସ୍ଥା ଆମେ ରଖିଛୁ। ଏନ ଲାଇଟ୍ ଫାଇଟ୍, ଯଦି ଲାଇଟ୍ ବି ଗଲେ ଜେନେରେଟର ବ୍ୟବସ୍ଥା, ତ ସହିତ ଭକ୍ତମାନଙ୍କ ପାଇଁ କିଛି ନାହିଁ ଆମେ ଅନ୍ନ ଛତ୍ର ଯେନ୍ଟାକି ଡାଲମା ଭାତ ଦେଇପାରିଛୁ। ସେମାନେ ସମସ୍ତେ ଭକ୍ତ ଖାଇକରି ରହୁ, ଯେନ୍ଟାକି ଆମର ପରମ ବ୍ରହ୍ମ ମଠକୁ ଦର୍ଶନ କରୁଛନ୍। ତ ସହିତ ନାଟ କୀର୍ତ୍ତନ ଦେଖିକରି ସେମାନେ ସକାଳେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍। ଆଗାମୀ ଦିନରେ ଫେର ଆସିକରି ଅନେକ ପ୍ରକାର ଲୋକ। ଆଚ୍ଛା, ଗୋଟେ କଥା ପଚାରିବି ଯେ ମଠ ଯେନ୍ ସୌନ୍ଦର୍ଯ୍ୟକରଣ ଏବଂ ମଠର ଧ୍ୱନି ମନ୍ଦିର ଏବଂ ବିଭିନ୍ନ ପ୍ରକାର ଯେ ସବୁ ନିର୍ମାଣ ହେଇଛି, କେମିତି ନିର୍ମାଣ ହେଇପାରିଲା? ଏତିକି କମ୍ ସମୟ ମଧ୍ୟରେ କେମିତି ନିର୍ମାଣ ହେଇପାରିଲା? ଇଏ ହେଉଛି ବାବାଙ୍କର କୀର୍ତ୍ତି। ବାବା ଅନେକ ଜାଗାରେ ସେ ଧ୍ୱନି ସୃଷ୍ଟି କରୁଛନ୍ତି, ପ୍ରତି ଗାଁରେ ବୁଲୁଛନ୍ତି, ଭିକ୍ଷା ମାଗୁଛନ୍ତି। ଅନେକ ଭକ୍ତ ପ୍ରତି ଗାଁରେ ଅନୁଦାନ ଦେଉଛନ୍। ସେ ଅନୁଦାନ ମାଧ୍ୟମରେ ଆଜି ପରମ ବ୍ରହ୍ମ ମଠ ତିଆରି ହୋଇପାରୁଛି। ପ୍ରଶାସନିକ କିଛି ସହାୟତା? କିଛି ଆମର ପ୍ରଶାସନ ଅଛନ୍, ଯଦ୍ୱାରା କି ଆମର ଅଞ୍ଚଳର ଯାହାକି ନେତୃତ୍ୱ ନେତା ଅଛନ୍, ଏମ୍ଏଲ୍ଏ ଅଛନ୍, ତ ସହିତ ଅନେକ ବି ବନ୍ଧୁମାନେ ବି ଅଛନ୍, ଯଦ୍ୱାରା କି ଆମକୁ ମଠକୁ ସାହାଯ୍ୟ। ସ୍ଥାନୀୟ ଜାମକୁଟା ସରପଞ୍ଚ ମହୋଦୟଙ୍କୁ ଏ ଆଜିର କାର୍ଯ୍ୟକ୍ରମ ଉପରେ କିଛି କହିବାର୍ ଲାଗି ନିବେଦନ କରୁଛେ। ଆଧ୍ୟାତ୍ମିକ ଚିନ୍ତନ ଏବଂ ହିଂସା ଦ୍ୱେଷ
କରି ବିଶ୍ୱ ଶାନ୍ତି ଯଜ୍ଞର ଉଦ୍ଘାଟନ କରିଛନ୍ତି ଏବଂ ଏହାକୁ ଆମେ ସମସ୍ତେ ସହଯୋଗ କରି ଏହିପରି ଶୃଙ୍ଖଳାର ସହିତ ସମାପନ କରିବୁ ଏହା ଆମର ଏକାନ୍ତ କାର୍ଯ୍ୟ। मोर ना खगेश्वर साहू गाँ तुरेकेला जिला बलांगीर आमर महिमा अलेक धर्मपीठर प्रेसिडेंट अच्छे मुई आज को 5 वर्ष है ना इन्हें भल भाव चली प्रतिवर्ष यज्ञ भी होचे हाँ, घृताहुति हाँ। महिमा यज्ञ होचे। अच्छा महिमा यज्ञ आपण मानकर ये अल्प समय स्वल्प समय प्रति 5 वर्ष मध्य एत बड़ व्यवधान में मठर सौंदर्यकरण विभिन्न प्रकार जेन आसेट निर्माण हो पारे ये केमती केमती कले केते अनुदान भी मिली छे बेसी दिन कम मिली छे बाबांकर भी बहुत इने सहयोग रोचे से भिक्षा करके भी करुछन वर्तमान आमर मठर लगी सरकार दृष्टि पड़े टिके भल था बहुत जिनिस बनाबार अच्छे किसी नहीं हवा सरकार के आपण काना दाबी करूछन आमर इना जे गोटे ध्वनि मंदिर गोटे दरकार अच्छे पार्क सिस्टम भी सुविधा अच्छे जगह आमर बहुत अच्छे से जिनिसटा मैंने भल जिनिसटा मारी पाले भल था माने आगामी दिन में प्रशासन जदि दृष्टि देले मठर सौंदर्यकरण आहरी ऊर्ध्व श्रद्धालु बहुत आसे। पत्थर हो नहीं तो नहीं लोग बुढ़ाबो ये लोग बुढ़ा बुढ़ी देबो नहीं ना पानी बुढ़ाबो कपड़ा भिजी छे गो